ସମସ୍ତଙ୍କୁ ଓଁ ନମଃ ଶିବାୟ। ଶ୍ରାବଣ ମାସ ଚାଲିଛି ବନ୍ଧୁମାନେ। ଶିବ ଭଗବାନଙ୍କୁ ମନେ ପକାଇ ତାଙ୍କର ନାମ ନେଇ ଆଜିର ଭିଡ଼ିଓ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। କିଛି ନା କିଛି ତ ଶିଖିବାକୁ ନିଶ୍ଚୟ ମିଳିବ। ଯଦି ପସନ୍ଦ ଆସିବ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ମନୋବାଞ୍ଛା ପୂର୍ଣ୍ଣ ପାଇଁ କ'ଣ କରିବି? କୁହାଯାଏ କି ନନ୍ଦୀ କାନରେ ମନୋବାଞ୍ଛା କହିବା ଦ୍ୱାରା ପୂର୍ଣ୍ଣ ହୋଇଥାଏ। ମହାଦେବଙ୍କୁ ଜଳ ଚଢ଼ାଇବା ପରେ ଯେଉଁ ଜଳ ବଞ୍ଚିଯାଏ ତାହା ନନ୍ଦୀଙ୍କୁ ଚଢ଼ାନ୍ତୁ। ନନ୍ଦୀଙ୍କ ଗୋଟିଏ ଗୋଡ଼ ଉଠିକି ଥାଏ। ଉଠିଥିବା ଗୋଡ଼ରେ ଜଳ ଢାଳନ୍ତୁ। ଜଳ ଚଢ଼ାଇବା ପରେ ନନ୍ଦୀଙ୍କ ଡାହାଣ କାନରେ ନିଜର ଇଚ୍ଛାକୁ ଶ୍ରଦ୍ଧା ଭକ୍ତି ସହିତ ଶିବଙ୍କ ପାଖରେ ଅର୍ପଣ କରନ୍ତୁ। ନିଜର ଶ୍ରଦ୍ଧା ସହିତ ଭକ୍ତି ସହିତ ନନ୍ଦୀଙ୍କୁ ତାଙ୍କ କାନରେ ନିଜର ସବୁ ଦୁଃଖ ପ୍ରକାଶ କରନ୍ତୁ। ଏପରି ଶ୍ରାବଣ ମାସରେ ନନ୍ଦୀଙ୍କ କାନରେ ଯଦି ପ୍ରକାଶ କରିବେ 3 ୟା 4 ମାସ ଭିତରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ଅଛି। ଚେଷ୍ଟା କରିକି ଦେଖନ୍ତୁ। ସବୁ ସୋମବାର, ଯେଉଁ ସୋମବାର ଦିନ ବି ଆପଣ ଯିବେ, ସବୁବେଳେ ନନ୍ଦୀଙ୍କ କାନରେ ନିଜର ଦୁଃଖ ପ୍ରକାଶ କରନ୍ତୁ। ଦେଖିବେ ଶ୍ରଦ୍ଧା ଭକ୍ତି ସହିତ ପ୍ରକାଶ କଲେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ଆମେ ସମସ୍ତେ ଯେତେବେଳେ ମନ୍ଦିରକୁ ଯାଇ ଶିବ ଭଗବାନଙ୍କ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଯାଏ ବା ଚଢ଼ାଇଥାଉ, ତାକୁ ପକାଇବା ଉଚିତ ନୁହେଁ। ତା ବଦଳରେ ତାକୁ ଖାଇଦେବା ଉଚିତ। ଏପରି କରିବା ଦ୍ୱାରା ମନୁଷ୍ୟ ରୋଗମୁକ୍ତ ହୋଇଯାଇଥାଏ। କେବେ ବି ଖାଲି ହାତରେ ଆସିବେନି। ଶିବ ଭଗବାନଙ୍କର ବେଲପତ୍ର ଟିକେ ଆଉ ପାଣି ଟିକେ ହାତରେ ଆଣି ସେବନ କରିଦେବେ। ଦେଖିବେ ବିଶ୍ୱାସର ସହିତ କରିବେ, ନିଶ୍ଚୟ ନିଜର ଦୁଃଖ ସବୁ ଦୂର ହୋଇଯାଏ ବୋଲି ମାନ୍ୟତା ଅଛି। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ଆରାଧନା କରିବା ଦ୍ୱାରା ଘର ଅଶାନ୍ତିରୁ ପୂର୍ଣ୍ଣ ମୁକ୍ତି ମିଳିଥାଏ। ସୋମବାର ଦିନ ମହାଦେବଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ ଆଶୀର୍ବାଦ ମଧ୍ୟ ସେହି ବ୍ୟକ୍ତିଙ୍କ ଉପରେ ସର୍ବଦା ବଳି ରହିଥାଏ। ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାଇବା ଦ୍ୱାରା ମହାଦେବ ଭକ୍ତଙ୍କ ସବୁ ପ୍ରକାରର ସମସ୍ୟାର ସମାଧାନ କୌଣସି ମାଧ୍ୟମରେ ବି କରିଦେଇଥାନ୍ତି। କିନ୍ତୁ ଶ୍ରଦ୍ଧା ଭକ୍ତି ସହିତ ଯଦି କରିବେ ନିଶ୍ଚୟ ସମ୍ପୂର୍ଣ୍ଣ ହୋଇଥାଏ। ମାନ୍ୟତା ଅଛି କି ଶିବଲିଙ୍ଗରେ ଚାଉଳ ଅକ୍ଷତ ଚଢ଼ାଇବା ଦ୍ୱାରା ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗରେ ରାଶି ଚଢ଼ାଇବା ଦ୍ୱାରା ସମସ୍ତ ପାପର ନାଶ ହୋଇଥାଏ। ଶିବଲିଙ୍ଗରେ ଯବଧାନ ଚଢ଼ାଇବା ଦ୍ୱାରା ଦୀର୍ଘ ଦିନର ଚାଲିଥିବା ଅସୁବିଧା ସବୁ ଦୂର ହୋଇଥାଏ। ଶିବଲିଙ୍ଗରେ ଗହମ ଚଢ଼ାଇବା ଦ୍ୱାରା ସୁଯୋଗ୍ୟ ସନ୍ତାନ ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗରେ ଜଳ ଚଢ଼ାଇବା ଦ୍ୱାରା ପରିବାରର କୌଣସି ସଦସ୍ୟଙ୍କୁ ଯଦି ଗମ୍ଭୀର ଜ୍ୱର ବି ହେଉଥିବ ନା, ତାହେଲେ କମ୍ ହୋଇଯାଏ। ଶିବଲିଙ୍ଗରେ କ୍ଷୀରରେ ଚିନି ମିଶାଇ ଚଢ଼ାଇବା ଦ୍ୱାରା ପିଲାଙ୍କ ମସ୍ତିଷ୍କର ଉନ୍ନତି ଘଟିଥାଏ। ଶିବଲିଙ୍ଗରେ ଆଖୁ ରସ ଚଢ଼ାଇବା ଦ୍ୱାରା ସବୁ ସାଂସାରିକ ସୁଖ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗରେ ଗଙ୍ଗାଜଳ ଚଢ଼ାଇବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ଯାହା ବି ଆପଣ ଶିବଲିଙ୍ଗ ଉପରେ ହେଉ ବା ଶିବ ଭଗବାନଙ୍କ ମୁଣ୍ଡରେ ହେଉ, ଯାହା ବି ଅର୍ପଣ କରନ୍ତୁ, ଶ୍ରଦ୍ଧା ଭକ୍ତି ସହିତ ଅର୍ପଣ କରନ୍ତୁ। ତାଙ୍କୁ ସବୁବେଳେ ଧ୍ୟାନରେ ରଖନ୍ତୁ, ନିଜ ଆତ୍ମାରେ ରଖନ୍ତୁ। ଆଜି ପୂଜା କରିଦେବେ, କାଲି ଭୁଲିଯିବେ, ସେପରିରେ କେବେ ବି ଭଗବାନ ସାଥ ଦେବେନି। ସେଥିପାଇଁ ସବୁବେଳେ ଭଗବାନଙ୍କ ନାମ ନିଅ ଆଉ ଭଗବାନଙ୍କୁ ସ୍ମରଣ କରି ଦିନଟିକୁ ସୁଖ ଶାନ୍ତିରେ ବିତାଅ। ଆପଣଙ୍କୁ ଯଦି ଶିବ ଓ ଭଗବାନଙ୍କର ଏହି ସୁନ୍ଦର କଥା ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ନମଃ ଶିବାୟ।